ଏହି ଚିତ୍ରରେ ଆପଣ ନିମ୍ନଲିଖିତ ବିଷୟ ବୁଝିପାରିବେ। ନା କ'ଣ? ନା ଅଗ୍ନାଶୟ ବା ପାନକ୍ରିଆସର ଅବସ୍ଥାନ, ଗଠନ ଏବଂ ପାନକ୍ରିଆଟିକ୍ ଆଇଲେଟ୍ସର ଆକୃତି ଓ କାର୍ଯ୍ୟ ବର୍ଣ୍ଣନା କରିପାରିବା। ଏ ଚିତ୍ରରୁ ଆମେ ଦେଖିକି କ'ଣ ବୁଝିବା? ନା ଅଗ୍ନାଶୟର ଶରୀର ଭିତରେ ଗଠନ କେମିତିକା, ଆଉ ତା'ର ଅବସ୍ଥାନ କେମିତିକା, ଏବଂ ପାନକ୍ରିଆଟିକ୍ ଆଇଲେଟ୍ସ ଯେଉଁଟାକି ଅଗ୍ନାଶୟ ଭିତରେ ରହିଛି ତା'ର ଆକୃତି କେମିତି ଏବଂ ତା'ର କାର୍ଯ୍ୟ କିପରି ଆମେ ବର୍ଣ୍ଣନା କରିପାରିବା ସେ ବିଷୟରେ ପଢ଼ିବା। କ'ଣ? ନା ଇନ୍ସୁଲିନ୍ ଏବଂ ଗ୍ଲୁକାଗନ୍ର କାର୍ଯ୍ୟଗୁଡ଼ିକୁ ତୁଳନା କରି ତା'ର ପାର୍ଥକ୍ୟ ବୁଝିପାରିବା। ଅଗ୍ନାଶୟ ଭିତରେ ଯେଉଁ ପାନକ୍ରିଆଟିକ୍ ଆଇଲେଟ୍ସ ଅଛି, ସେ ଆଇଲେଟ୍ସ ଭିତରୁ ହର୍ମୋନ୍ କ୍ଷରଣ ହେଉଛି, ଯାହାକି ନାଁ ହେଉଛି ଇନ୍ସୁଲିନ୍ ଏବଂ ଗ୍ଲୁକାଗନ୍। ସେଗୁଡ଼ାକର ଶରୀର ଭିତରେ କାର୍ଯ୍ୟ କେମିତି ଆମେ ବର୍ଣ୍ଣନା କରିପାରିବା। ଦେଇଛି ଆମକୁ ଅଗ୍ନାଶୟ ବା ପାନକ୍ରିଆସ୍। ଅଗ୍ନାଶୟ ଏକ ଲମ୍ବା ଏବଂ ପତଳା ଅଙ୍ଗ, ଯାହାର ଅଧିକାଂଶ ଅଂଶ ପାକସ୍ଥଳୀର ତଳ ଅର୍ଦ୍ଧାଂଶର ପଛପଟେ ଅବସ୍ଥିତ। ଅଗ୍ନାଶୟ ଏକ ଲମ୍ବା ଅଂଶ ବା ଲମ୍ବା ଆକୃତିର, ଯାହାକି ପତଳା ଅଙ୍ଗ ଏବଂ ଯାହାର ଅଧିକାଂଶ ଅଂଶ, ସେ ଅଗ୍ନାଶୟର ଅଧିକାଂଶ ଅଂଶ ପାକସ୍ଥଳୀର ତଳ ଅର୍ଦ୍ଧାଂଶର ବା ପାକସ୍ଥଳୀର ତଳ ଭାଗରେ ପଛପଟେ ଅବସ୍ଥିତ। ଆମେ ଚିତ୍ର ଦ୍ୱାରା ଦେଖିପାରୁଛେ। ଯଦିଓ ଏହା ପ୍ରଧାନତଃ ଏକ ଏକ୍ଜୋକ୍ରାଇନ୍ ଗ୍ରନ୍ଥି, ଯାହା ବିଭିନ୍ନ ପାଚକ ଏଞ୍ଜାଇମ୍ ସ୍ରାବ କରେ, ତଥାପି ଏହାର ଏକ ଏଣ୍ଡୋକ୍ରାଇନ୍ କାର୍ଯ୍ୟ ମଧ୍ୟ ରହିଛି। ଯଦିଓ ଏହା ପ୍ରଧାନତଃ ଏକ ଏକ୍ଜୋକ୍ରାଇନ୍ ଗ୍ରନ୍ଥି, ଯେ ଅଗ୍ନାଶୟ ହେଉଛି ଏକ ଏକ୍ଜୋକ୍ରାଇନ୍ ଗ୍ରନ୍ଥି, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଆମେ ଯାହାକୁ ଇଂଲିଶରେ କହୁଛେ, ଏକ୍ଜୋକ୍ରାଇନ୍ ଗ୍ରନ୍ଥି, ଯାହା ବିଭିନ୍ନ ପାଚକ ଏଞ୍ଜାଇମ୍, ବିଭିନ୍ନ ପ୍ରକାର ପାଚକ ଏଞ୍ଜାଇମ୍ କ୍ଷରଣ କରୁଛି। ଗୋଟେ ହେଉଛି ଗ୍ଲୁକାଗନ୍, ଆଉ ଗୋଟେ ହେଉଛି ଇନ୍ସୁଲିନ୍, ଆଉ ଗୋଟେ ହେଉଛି ପ୍ରୋଟିଏଜ୍, ଆଉ ଗୋଟେ ହେଉଛି ଏମାଇଲେଜ୍, ଆଉ ଗୋଟେ ହେଉଛି ଲାଇପେଜ୍। ବିଭିନ୍ନ ପ୍ରକାର ପାଚକ ଏଞ୍ଜାଇମ୍ ଅଗ୍ନାଶୟ କ୍ଷରଣ କରୁଛି, ତଥାପି ଏହାର ଏଣ୍ଡୋକ୍ରାଇନ୍ କାର୍ଯ୍ୟ ମଧ୍ୟ ରହିଛି। କ'ଣ? ନା ପାନକ୍ରିଆଟିକ୍ ଆଇଲେଟ୍ସ ଯେଉଁ ଅଗ୍ନାଶୟ ଭିତରେ ରହିଛି ତା ବିଷୟରେ ପଢ଼ିବା। କିଭଳି ଏହା ଏଣ୍ଡୋକ୍ରାଇନ୍ କାର୍ଯ୍ୟ ମଧ୍ୟ କରୁଛି? ନା ଅଗ୍ନାଶୟ ଭିତରେ କୋଷମାନଙ୍କର ଛୋଟ ଛୋଟ ଗୁଚ୍ଛକୁ ପାନକ୍ରିଆଟିକ୍ ଆଇଲେଟ୍ସ କୁହାଯାଏ। ଅଗ୍ନାଶୟ ଭିତରେ ଅଗ୍ନାଶୟ ଭିତରେ ଥିବା କୋଷମାନଙ୍କର ଛୋଟ ଛୋଟ ଯେଉଁ ଗୁଚ୍ଛ ଭଳିଆ ରହିଛି, ସେ ଗୁଚ୍ଛକୁ ପାନକ୍ରିଆଟିକ୍ ଆଇଲେଟ୍ସ କୁହାଯାଏ। ଏଗୁଡ଼ିକୁ ପୂର୍ବରୁ ଲାଙ୍ଗରହାନ୍ସର ଦୀପିକା ବୋଲି କୁହାଯାଉଥିଲା। ଏ ଛୋଟ ଛୋଟ ଗୁଚ୍ଛକୁ କ'ଣ କୁହାଯାଉଥିଲା? ଲାଙ୍ଗରହାନ୍ସର ଦୀପିକା ବୋଲି କୁହାଯାଉଥିଲା। ସେହି ଆଇଲେଟ୍ସ ଗୁଡ଼ିକ ନିମ୍ନଲିଖିତ ହର୍ମୋନ୍ କ୍ଷରଣ କରୁଛନ୍ତି, ଯାହା ହେଉଛି ଗ୍ଲୁକାଗନ୍, ଯାହା ହେଉଛି ଇନ୍ସୁଲିନ୍, 3 ହେଉଛି ସୋମାଟୋଷ୍ଟାଟିନ୍, ଆଉ 4 ହେଉଛି ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ଏ 4ଟି ଯେଉଁ ହର୍ମୋନ୍ କ୍ଷରଣ କରୁଛନ୍ତି, ଏମାନେ କ'ଣ କରୁଛନ୍ତି? ନା ଶରୀରରେ ଗ୍ଲୁକୋଜ୍ ଆଉ ବ୍ଲଡ଼ ଗ୍ଲୁକୋଜ୍ ପରିମାଣକୁ ନିୟନ୍ତ୍ରଣ କରୁଛନ୍ତି। କୋଡ଼ା ନା ପାନକ୍ରିଆଟିକ୍ ଆଇଲେଟ୍ସ ଭିତରେ ଯେଉଁ ହର୍ମୋନ୍ କ୍ଷରଣ ହେଉଛି, ତା'ର ନାଁ ହେଉଛି ଗ୍ଲୁକାଗନ୍, ଆଉ ଗୋଟେ ହେଉଛି ଇନ୍ସୁଲିନ୍, ଆଉ ଗୋଟେ ହେଉଛି ସୋମାଟୋଷ୍ଟାଟିନ୍, ଆଉ ଗୋଟେ ହେଉଛି ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ଏ 4ଟି ହର୍ମୋନ୍ କ'ଣ କରୁଛି? ଶରୀରରେ ବ୍ଲଡ଼ ଆଉ ଗ୍ଲୁକୋଜ୍, ରକ୍ତ ଓ ଶର୍କରା ମଧ୍ୟରେ ସମନ୍ୱୟ ରକ୍ଷା କରୁଛି ଆଉ ନିୟନ୍ତ୍ରଣ ରକ୍ଷା କରୁଛି। ଏହି ହର୍ମୋନ୍ ଗୁଡ଼ିକ ରକ୍ତରେ ଶର୍କରା, ବ୍ଲଡ଼ ଗ୍ଲୁକୋଜ୍ର ମାତ୍ରା ନିୟନ୍ତ୍ରଣ କରିବା ସହିତ ପାଚନ କ୍ରିୟାକୁ ମଧ୍ୟ ସମନ୍ୱୟ ରଖିବାରେ ସାହାଯ୍ୟ କରୁଛି। ଏ ହେଉଛି ଅଗ୍ନାଶୟର କାର୍ଯ୍ୟ। ବୁଝିପାରିଲେ ନା? ଯେଉଁ ଗ୍ଲୁକାଗନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍ ଆଉ ପାନକ୍ରିଆଟିକ୍ ପଲିପେପ୍ଟାଇଡ୍, ଏ ହର୍ମୋନ୍ କ୍ଷରଣ ଦ୍ୱାରା ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ର ପରିମାଣ ନିୟନ୍ତ୍ରଣ ରହୁଛି ଏବଂ ପାଚନ ପ୍ରକ୍ରିୟାକୁ ସମନ୍ୱୟ ରକ୍ଷା କରୁଛି, ନିୟନ୍ତ୍ରଣ ରକ୍ଷା କରୁଛି, ସମନ୍ୱୟ ରକ୍ଷା କରୁଛି ପାଚନ ପ୍ରକ୍ରିୟାକୁ, ଯେଉଁଟାକି ଖାଦ୍ୟ ହଜମ ହେବାରେ ସାହାଯ୍ୟ ହେଉଛି।